हेलो गाइस, जय जगन्नाथ। मोर स्वागत कर गोटे नुआ वीडियो को मु तन्मय। तो घर अच्छी घर अच्छी गोटे चाष कराई घर अच्छी चाष ये कोबी चाष आम चाष हो। तो जीवा आम आउ गोटे जगह जा नई कूलिया आमर तो चाष हो। चलो आम जा हो चलो। मुझे आज आसिक पहुँचे मोर नई पाख बिल बिलटा मैंने काशतंडी फुल। मु आउ भाई दिटा आसुँच भाई गोटे हालो कर दियो, हाई कर दियो। चलो अब जा तो आसचे बिल पर एपटे सब मैंने पछपटे सब बिल अच्छे मैंने तो जंगल भाया है। चलो जा जाऊे एपटे गाई भाई गाई भी छाड़ती गाई चौथ ये कर ना आया ये हम फिस्ट कर जगह पछपटे फिस्ट कर किस किस तो ओहो यही बार जाओ है ये नईटा तो नईटा ये चाष कर बर गछटा से जहाँ गछ गोटे तो गछ बर गछ ताल गछ जहाँ चाष कर बिलटा किस है काठ पड़ी डर मारती ना किस चाष कर बिल आम ओडिया भारी बढ़िया चाष कर पेट पोषु कुशुला शाग चाष हो कुशुला शाग सेपटे कोबी फोबी लगे जहाँ लगे ये भाई लक्षण तो लगे। चलो आगे काकुड़ी खाइबा मुला मसला टाइम है सीजन है तो सब लगे कोबी पाखुर सब आखु भी ये करते फिस्ट ना चाष हो गेंडू फुल गेंडू फुल कदली गछ लगी ये मूलाटा मूला ये लगे उठी पिड़ी मूला मूला लोक अच्छा चाष कर के बाटे चलो गाड़ी देवे जाऊ परा जाऊ चलो जा मैंने किस पानी में किस हल कर हल कर चल चलो तो चाष कर मैंने हल कर चाष गरीब लोक चाष कर पेट पोषिया कथा आखुटा पेट जीवन भी देवे गेंडू फुल भेलुन बांधी खाए भल कर चाष कर चलो
କେଉଁଠି ପଡ଼ିଛି ସବୁ ଚାଷ ନା ପପିଆ ଚାଷ ହବ ସବୁ ଚାଷ ହବ ଭାଇ ଚାଲ ଭାଇ ଯିବା ଭାଇ ସବୁବେଳେ ଟାଇମ୍ ମାନେ ଚାଷ କାକୁଡ଼ି ଚାଷ ହେଇଥିବ ତ ଲଙ୍କା ଲୁଣ ନେଇ ଆସିକି କାହା ପାଟିରେ ମାନେ ଚୁରି ବୁରି କରିକି ଖାଇଦିଏ ପାଣି ଦିଆହେଇଛି ବୋଧେ ପାଣି ଅଛି ଏଠି ପାଣି ଦିଆହେଉଥିଲା ନା ସବୁ ପାଣି ଏଇଠି ଅଛି ଏଠି ପାଣି ଏଠି ଅଛି ଯିବା କେବେ ଆମେ ଚାଲ ଦେଖିବା ବାଟ କରିକି ଯିବା अच्छा ठीक है କିଛି ନାହିଁ ଓ ମାଇ ଗଡ୍ ୱାଓ ମୂଳା ଚାଲିଛି ଓ ମାଇ ଗଡ୍ ଫୁଲ ଚାଷ ହେଇଛି ଆସିଛି ଏଠି ତ ପପିଆ ଏଇଠି ପପିଆ ଗଛ ଏପଟେ କେତେ ପପିଆ ଗଛ ଦେଖୁଛ ନା ପପିଆ ଖାଲି ପପିଆ ଦେଖନ୍ତୁ କେତେ ବଡ଼ ବଡ଼ ପପିଆ ଗୁଡ଼ା ହେଇଛି ଏଇଠି ଗୋଟେ ଗାଁ ବା ଧରିଛି ସେମିତି ଗୋଟେ ଗୋଟେ ଧରିଛି ମାନେ ବେଶୀ ଧର ନାହିଁ ଏଇଟା ଆଖୁ ଭାଙ୍ଗ ଖାଇବା ଚାଲ ଯିବା ଆଉ କେଠି ଯିବା ସେ ଯେଉଁ ଚାଷ କରୁଥିଲେ ଯେଉଁ ସେଠିକି ଯିବା ଚାଲ এইবারে না এটা পুল এটা কিসে এটা পুলটা না এটা কিসে এটা কেবটে এটা আমি কেড়ি পৌঁছলে বাসি কেড়ি চলো সে কেবড়ি যাবে না ও এই পানি পার করি যা রাম সেতু এটা ওটা রাম সেতু পার করি যা আমি হ্যাঁ হ্যাঁ কেড়ে পৌঁছলবে ওড়ি দাঁড়িয়ে না রিক্স হচ্ছে ଦେଖିକି ଆସିବା କଥା ନହେଲେ ପଡ଼ିଲେ ଯଦି ସରିଗଲା ଗୋଟେ ରାସ୍ତା ଆମେ ପହଞ୍ଚିଲା ଆସିକି ରାସ୍ତା ଗାଡ଼ି ଗୋଟେ ଯାଉଛି ମଉସା ବସୁଛନ୍ତି ଏଠି ଘରେ ହେଇଛି ମନ୍ଦାର ପିଠା ହେଇକି ତମେ ଆସିକି ଲାଡୁ କଥା ଚିହ୍ନି ପାରୁନ ବାପା ମାନେ ଚାଷ କରୁନାହାନ୍ତି ଆଉ କରୁଛନ୍ତି ନାଡୁକା ସେଇ ଏତେ ବଡ଼ ବଡ଼ ଗଛ ହବ ନା ଆଉ କିଛି ଗଛ ସିମ ଗଛ ଗୁଡ଼ାକ ସିମ ଗଛ ଏଇଟା ସିମ ଆମର ସେପଟେ ହୁଏନି ନା କିଏ କରିଛ ତମ ବାପା ମାନେ କିଣିକି ଖାଉଛନ୍ତି ନା ସିମ ହଁ ଆଉ କିଣିକି ଖାଇବେନି ଆଉ କିଛି ମାଗିକି ଖାଇବେ ମାଗିକି ଖାଉଛ ଆସ ସିମ ଧରିକି ହଉ ଆସ ଏ ମଉସା ଭଲ ନୁହେଁ ଝଗଡ଼ା କରୁଛନ୍ତି ଝଗଡ଼ା ମୁଡ଼ରେ ଅଛି ଚାଲ ରାସ୍ତାକୁ ଯିବା ଆସ ମଉସାଙ୍କୁ ଛାଡ଼ିଦିଅ ଚାଲছে তো এবারে আমি আরে ভাই আবে হয়ে গেল ବହୁତ ଝାଟିଆ ଗୁଡ଼ାକ ଝଗଡ଼ା କରୁଛି ଆମ ମନା କଲେ ପଚାରିଦେଲେ ଖାଲି ହଁ ଅଛି ଖାଲି ପଚାରିଦେଲେ କିସ ଚାଷ ହେଇଛି କହିଦେବି କିସ ତମ ଘର କେଇଠି ପଚାରିଲେ ପଚାରିକି କହିବ ଏତେ କଥା କାହିଁକି କହିବ ଚାଲ ଯିବା ରାସ୍ତାଟି ପହଞ୍ଚିଗଲେ ଚାଲ ଏଠି ତ ଚାଷ ହେଇଛି ଏଠି କେତେ ବଡ଼ ଚାଷ ହେଇଛି ଧାନ ଚାଷ ହେଇଛି ଆଉ ପଛପଟେ ଧାନ ଚାଷ ଏଇଟା ହେଇଛି ଚାଲ ରାସ୍ତା ଏଠି ପହଞ୍ଚିଲେ ରାସ୍ତା ପହଞ୍ଚିଲେ ଗାଡ଼ି ଗୋଟେ ଯାଉଛି ଏଠି କେଇଠି ପହଞ୍ଚିଲା ଆମେ କଣଟା ସାଇ ଆମେ କିଏ ଗୋଟେ ପଶିଲେ କିଏ ଗୋଟେ ଆଇଲେ ବି ଜଣା ପଡ଼ିଲାନି ସର୍ଟକଟ୍ ରାସ୍ତା ଭାଇ କି ଧାନ ଚାଷ ମାନେ ସୁନା ଜଳର କହିଛି ଦେଖୁଛ ନା ଧାନ ଚାଷ ଅଲଗା ପ୍ରକାର ମାନେ ମନ ଖେଳି ହେଉଛି ପୁରା ସିଏ ସେଠି ଆଖୁ ଆଣୁଛୁ ନେଇକି ଆଖୁ ଚୋରି କରିକି ଆଣୁଛୁ ଗାଲୁଆ ଛୁଆଟା ଆସୁଛୁ ଚାଲ ଆସ ଆଉ କେଠି ଯିବା କିସ ଆଣିଲୁ କିସ ଟକୁ ଭେଣ୍ଡି ନେଇ ଆସିଛି ଫେର କିସ ହେଲା ଏଠି ଗାଡ଼ି ଗୋଟେ ଆସୁଛି ଏଇ ଗାଡ଼ି ଯିବା ଦେଖିଆ
ଖାନା ଖାଆନ୍ତି ନା ଦେଖନ୍ତୁ ଟକ ଭେଣ୍ଡି ହେଁ? ମାନେ ଖଟା ଲାଗେ ଏଇଟା ଖାଇଲେ ଖଟା ଲାଗେ ଏଗୁଡ଼ା ଖାଇବା ଆମେ ଏବେ ଏଗୁଡ଼ା ଖାଇବା ଏଇଗୁଡ଼ା ଟକ ଭେଣ୍ଡି ମାନେ ଖାଆନ୍ତି ପତୁଆ କରିକି ଆଳୁ ଟକ ଭେଣ୍ଡି ପତୁଆ କରିକି ଖାଆନ୍ତି ଆମେ କଞ୍ଚା ଖାଇବା ସେମିତି ଦେଖନ୍ତୁ ଧାନ ପାଚିଗଲାଣି କଟା ହବ ଆଉ 2 ଦିନ ପରେ। ଖଟା ଲାଗୁଛି ପ୍ରବଳ ଆଉ ଆପଣ କୁହନ୍ତୁ ଏଇଟା ଆପଣ ତ ଖାଇଥିବେ ନିହାତି ଖାଇଥିବେ ପ୍ରାୟ ଭାବୁଛୁ ଖାଇଥିବେ ତା ଟେଷ୍ଟ ପୁରା ଅଲଗା ପ୍ରକାର ଖଟା ମାନେ ପ୍ରବଳ ଖଟା ଲାଗେ ଧାନ ଚାଷ ଏଇ ଫଳଟା କୁହନ୍ତୁ କିସ ଖାଇଦବା ମାଗଣା ମାଲ ସବୁଠାରୁ ଭଲ ଲାଗେ अबे साले ମାଗଣା ଖାନି ହେଇଯିବ ନା ମାଗଣା ଖାନେ ଆମକୁ ମିଠା ଲାଗୁଛି ମାଗଣା ଖାଉଛ ନା କେତେ ଯିବା ଏଥିରେ ହେଇଛି ମା ଗୋଡ଼େ ଦେଇଛି ପବନ ପଦେ ଶୋଇ ଦେଇଛି ପୁରା ନିଦ ମାରିଛି ତାକୁ ନିଦ ମାରିଛି ଶୋଇ ପଡ଼ିଛି ଆଉ ଯେତେବେଳେ ତାଳ କଟା ସିଜନ୍ ମାନେ ତାଳ ଯେତେବେଳେ ହୁଏ ଏପଟେ ଆସେ ଆମେ ତାଳ ବିଛେଇ ତାଳ ଗଛ ଏଠି ଦେ ଆଉ ଗୋଟେ ମାଗଣା ମାନ ଭାଇ ସମସ୍ତଙ୍କୁ ଭଲ ଲାଗେ ନା ହଉ ଯିବା ଯାଉ ତାଙ୍କ ପାଖକୁ ଯିବା ଆସ ଯିବା ଆଉ ଗୋଟେ ବିଲକୁ ଯା ଚାଲ ପିଆଜ ଏଠି ପିଆଜ ଲଗେଇଛନ୍ତି ଏଇଟା ତ ପିଆଜ ଟିକେ ଲଗେଇଛନ୍ତି ଏଠି ମୂଳା ଏଠି ଟୋଟାଲ ମୂଳା ଲଗେଇଛନ୍ତି ଆପଣମାନେ ଚାଷ କରୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ ଏପଟେ ତ ଆମର ତ ସମସ୍ତେ ଚାଷ କରୁଛନ୍ତି ଏପଟେ ଚାଲିଛେ ଆମେ ଏଠି ବିଲ ବୁଲା ସରିଲାଣି ସେଗୁଡ଼ା ଆରମ୍ଭ କରୁ ନା ଆମେ ଚାଲିଛେ ଏଇ ତ ଲାଇନ୍ ହେଇକି ଚାଲୁଛୁ ତ ଆଉ ଛୁଆ ମୂଳା ଗୋଟେ ଦିନ ନେଲା ମୂଳା ଦିନ ହେଲା ଚୁରି କରିକି ଗାଳି ଦେବେ ତତେ କାହିଁକି ନା ନ ଗାଳି ମୋତେ କ'ଣ ଗାଳି ଖିଆ କାମଟା କଲେ ସବୁ ଗାଳି ଦେବେ ବଡ଼ ବଡ଼ ଚାଲ ଯିବା ଆସୁଛି ଆମେ ଲୋକ ଆସୁଛନ୍ତି ଦେବେ ଗାଳି ଗୁଡ଼ା ଦେବେ ହଇରାଣ ତୁ ହଷ୍ଟେଲରେ ଥିଲୁ ଯେ ତୁ ଭଲ ଲାଗିଲା ନା କିସ କାଇଁ ଚାଲ ନୁଚିକି ବି ପଳେଇ ଆସୁନା ହଷ୍ଟେଲରେ କହିବୁ ନୁଚିକି ଆଉ ଆସିଲୁ ରହିଗଲୁ ନା ଗଲୁ ଆସିଲୁନି ଆଉ ଯେ ଆଇ ପଳେଇଆଲୁ ଘନା ଘନା ତ ତମ ସାର୍ ଗାଳି ଦେଲେ ଗଲୁ ସ୍କୁଲ ଗଲେ ସ୍କୁଲରୁ ନୁଚିଲା ଗାଇସ୍ ଏଗୁଡ଼ା ସବୁ ମିଛ ସବୁ ସତ ଯେତିକି ଏସବୁ ଖାଲି ପାଟୁଛୁ ମୁଁ ଶୁଣିଛି ସତତା କହିଲେ ସମସ୍ତଙ୍କୁ ବାଧେ ସତତା କହିଲେ ସମସ୍ତଙ୍କୁ ବାଧେ ମତେ ବାଦିନି ବୋଲି ମୁଁ ଦେଖନ୍ତୁ ମୋ ମୁହଁ ତ ମାଷ୍ଟର ଯିଏ ସିଏ ତାପରେ ରଖିଲାନି ତୁ ପଳା ତମ ଘରକୁ ପଳା ତୁ ଖା ପିଇ ଆରାମସେ ରହ ଖାଲି ସ୍କୁଲ ଯାଉଛି ଟ୍ୟୁସନ୍ ଫ୍ୟୁସନ୍ ବି ଯାଉନି ଖାଲି ସ୍କୁଲରେ ଖାଲି ପାଠ ପଢ଼ା କିଛି ପାଠ ପଢ଼ା କିଛି ତାର ଭଗବାନ ଜାଣନ୍ତି ଗାଇସ୍ ଆମେ ଏବେ ଆସିକି ପହଞ୍ଚିନୁ ଯିବା ଉପରେ ଆଉ ନଈ ଫୁଲ ଶୁଣେ ଚାଲିଆ କ୍ଲାଏ ବିଲେଟା ଡାକୁଛନ୍ତି ମୋର ତ କ'ଣ ନା ବା ଗାଡ଼ି ଆସିବେ ମାରିଦେବ ଫୁଟିକି ଲକ୍ଷ୍ମୀ ବସ୍ ଷ୍ଟପ୍ ବଣବୁଦା ହେଇଗଲାଣି ଦେଖିବା ସେଇଟା ଲକ୍ଷ୍ମୀ ବସ୍ ଷ୍ଟପ୍ ଏଇଟା ମୋ ବସ୍ ମୁଁ ତିଆରି କରିଥିଲି ହେଲା ସେ ଲକ୍ଷ୍ମୀ ବସ୍ ଷ୍ଟପ୍ ସବୁ ତାଡ଼ି ତୁଡ଼ା ନେଇଗଲେ ଆ ଭିତରେ ଟିକେ ବୁଲେଇବା ସେଇଟା ମୋ ବସ୍ ଆସ ଆମେ ଫୁଲ ଉପରକୁ ଆସି ପହଞ୍ଚି ଯାଇଛି
ଯାଇଛନ୍ତି ଖାଲି ବସ୍ କିଛି ନାହିଁ ବସ୍ ଆସିଛନ୍ତି ଭାଇ ପୁରା ଭାଇ ଠିକ୍ ହଁ ଏଠି ଠିଆ ହେଇଛନ୍ତି ବାହାରିକି ସବୁ ଠିଆ ହେଇଛନ୍ତି ଏବେ ଠିଆ ହେଇଛନ୍ତି ମାନେ ବସ୍ ଆଇନା ସବୁ ଯିବେ ବସ୍ ଆଇନା ଯିବେ ଆଉ ଏଇ ଗାନ ତ ଭଲ ଲାଗେନି ଜାଣିଛୁ ନା ତୁ କମେଡ଼ିଆନ୍ କମେଡ଼ି ଥିଲେ କୋଉଠି ଓ ମାଇ ଗଡ୍ କୁକୁର ବି ଗାଧୁଛି ନଈର କୁକୁର ବି ନଈର ଗାଧୁଛି ଦେଖନ୍ତୁ ଗାଇସ୍ ଆପଣ ତ ଶୀତ ଦିନରେ ତ କେବେ ଗାଧେଇବେନି କୁକୁର ଗାଧୋଉଛି ଭାଇ ପଶୁଟା ଗୋଟେ ଗାଧୋଉଛି ପଶୁଟା ଗୋଟେ ଗାଧୋଉଛି କୁକୁରଟା ଗାଧୋଉଛି ମାନେ ତାକୁ ଉଠି ଦେଇଛ ଅଣି ଆଜି ଆଇବାନ ନାଇଁ হ্যাঁ ওই আজ নাকি আনা আর শীত লাগে বড় মতো শীত গাধেও তো না আমি আগে আসি পৌঁছেছি ফুল উপরে আসি পৌঁছেছি ফুল উপরে পৌঁছেছি আপনি মিনি পড়ে আসছে ধর নিজে যাচ্ছে ঘরକୁ যাচ্ছে ଏବେ গলা কাটছে কিসে হবে কিসে সামনে দেখা হলা গাই দেখুন মাছ ধরা যায় মাছ ধরা হচ্ছে चलते अभी घर को सुननाटा क्यों इतना सन्नाटा क्यों है मेरे भाई गुड़ी गोटा गुड़ी लागू ये भाई गुड़ी गोटा होगी ना गुड़ी गोटा होगी गुड़ी रेडी होगी चाचा गुड़ी धोई में पाड़ दे गुड़ी गोटा गुड़ी लागू देखो पाखर जाने पाखर ଏଇଠି ଯଦି ମୋବାଇଲ ମୋର ଖସି ପଡ଼ିଲା ଯିବ ଆଉ ପାଇବି ଯେ ମାନେ ଏଇଠି ଯଦି ଖସି ପଡ଼ିଲା ମୋର ମୋବାଇଲଟା ଆଉ ଥିବ ଯେ ମୁଁ ପାଇବି ମାନେ ଛୁଟିଆ ଛୁଆ ହେଇଯାଉଛ ନାଇଁ ସେଠି ଉରା ଆଇଲା ଲକ୍ଷ୍ମୀ ବସ ଆଇଲା ଲକ୍ଷ୍ମୀ ବସ ମାନେ ମୋ ବସ खाली बाजू तो दिए खाली दिए बाजू तो आसो चलो जो आसो सीजन आइलानी पूरा गुड़ी कटा गुड़ी लगे आउ पार्टी बोलते गांडी में सॉरी पार्टी बोलती गांडी में राइडर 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 कार बहुत गरम करछे गरम करछे तो गाड़ी महिषासुर बोईता पूरा बैग गुड़िया रे गुड़िया दौड़ी जा गुड़ी कोटी लगा दौड़ी दौड़ी जाओ तो गुड़ी कोटी दौड़ी देखो मैं दौड़ जा मेरे भाई हम भी दौड़िए चलो चलो आसो हम भी दौड़िया ये ठीक नहीं तो गुड़ी कोटी होइछे चाय जान মানে কে ভিতরে যে পশিকি যাবে গুড়ি উঠে পায় মানে কে ভিতরে পশিকি যে কি জানা জনা নাই তাকে ସବୁଆଡୁ ବାଟ ଦେଖା যেবারে বাট নথিব সে সেবারে বাট କରିକି ପଳେଇବେ ଆଉ କିଛି କରିବେ ଏପଟେ ବି ଚାଷ କରାଯାଇଛି
ବି ଚାଷ କରାଯାଇଛି। ଏଇଟା ମାନେ ଦେଖାଉଛି ସେମାନଙ୍କର। ଆମେ ଘରକୁ ଚାଲିଛେ ଘରକୁ ଆଉ କରିବା ଚାଲିଛେ ପାଣି ହେଇକି ଚାଲିଛେ। ଚାଲ ଘରକୁ ହୁଅନ୍ତୁ ଏଇପଟେ ଚାଲିଛେ ମାନେ ଜାଗାଟା ଦେଖୁ ଇଚ୍ଛାଟିଆ ପୁରା ରାତିରେ ଆସିବ ପୁରା ଡର ମାରିବ। ରାତି ଗୁଟେର ଭାଲୁ ବାହାରେ ଏଠି ମାଛ ପାଞ୍ଚ ଲକ୍ଷ 10 ଲକ୍ଷ ଏଠି ଆମ ସବୁ ଲକ୍ଷ ଲକ୍ଷପତି ଏଠି ସବୁ କୋଟିପତି। ଏଠି 100 200 କେହି 1000 500 କେହି ରଖନ୍ତିନି। ଏଠି ସବୁ ଲକ୍ଷ ଉପରେ ସବୁ ଲକ୍ଷ ଉପରେ ମଦମରା ପଇସା ଏ ସବୁ କଳା ପୂଜା ଗାଣ୍ଡି କଳା ପଇସା ଯିବା ଶୁଣିଛି ନା ଆମେ କୋଉଟା ନଢ଼େଇ ଆମେ ଆସିବୁ ଗାଣ୍ଡି ପଇସା ଏଠି ତ ଚାଲିଛି ଆଉ ଘରେ ପହଞ୍ଚିଲେ ଲେଖା 11 କଲୁ ଯେ ଧରିବ ସେମାନେ ତ ଜାଣିନାହାନ୍ତି। ସେମାନେ 11 କେବଳ ଆମେ ତ କହୁଛେ 11 କେବଳ ସେମାନେ କହୁଛନ୍ତି 12 କେବଳ ନେଇଛ। ସେମାନେ କହୁଛନ୍ତି 11 କେବଳ 11 କେବଳ 24 କେବଳ। ପଙ୍କୁ କି ଚାଲିଛି ମୁଣ୍ଡୁ ନାରେ ତ ଗୁଡ଼ି ଗୁଡ଼ା ଚାଲିଛି ଆଉ ଯାଉଛି ଭାଇ ଏବେ ଯାଉଛି ଆମେ ତ ଘରକୁ ଯାଉଛୁ ଘରକୁ ପହଞ୍ଚିବା ଘରକୁ ଯାଉଛି ଏବେ ପହଞ୍ଚିଲେଣି ମୋତେ ହଟସ୍ପଟ୍ ମାଗୁଛି ହଟସ୍ପଟ୍ କିଛି ନାହିଁ अबे साले ମୋର 4G ଚାଲିଛି ଯା ଟିକେ ହାଇ କରିଦିଅ ମୋ ଜେଜେ ମୋର ମାନେ ହଉ ମାନେ ଭଉଣୀ ହବ ଆମ ଘରେ ପହଞ୍ଚିଗଲେ ଏଇଟା ମୋ ପାଇଁ ଫିଉଛୁ ଅଭଦ୍ର गाइस जदि मो वीडियो भल लगी तो लाइक कर दे शेयर कर दे कमेंट कर दे आउ चैनल को सब्सक्राइब कर दे। रही जय जगन्नाथ देखा नेक्स्ट वीडियो को।